ସେମାନେ କେତେବେଳେ କ'ଣ କହୁଛନ୍ତି, ଆଜି ମନ୍ତ୍ରୀ କହୁଛନ୍ତି ଏଇଟା ଖୋଲିବେ, ତାରିଖ ଘୋଷଣା କରୁଛନ୍ତି, କାଲି କହୁଛନ୍ତି ନାଇଁ ହେବନି, ଖୋଲା ହେବନି, ତାଙ୍କର କ'ଣ ଉଦ୍ଦେଶ୍ୟ ସେ କଥା ସାରା ଓଡ଼ିଶା ଲୋକ ବୁଝିପାରୁଛନ୍ତି। ନବୀନ ସରକାର ଓଡ଼ିଶାରେ ସବୁ ପରିବର୍ତ୍ତନ କରିଦେବ ବୋଲି, ଇଏ ପରିବର୍ତ୍ତନ କେତେ ଦୂର କରୁଛନ୍ତି, ଆମେ ତ କେନ୍ଦ୍ର ସରକାରଙ୍କ ପାଖକୁ ରେକମେଣ୍ଡେସନ୍ ପଠାଯାଇଛି, ଦେଖିବା ସେ କେତେ ଦୂର କ'ଣ କରୁଛନ୍ତି, ସମୟକୁ ଅପେକ୍ଷା କରିବ। ନା ଆମେ ତ ପଠେଇଛୁ ଯେତେବେଳେ କେନ୍ଦ୍ରକୁ, ଆମେ ସବୁବେଳେ ଆଶା କରୁଛୁ ତାକୁ କରିବା ପାଇଁ। ସେମାନେ କେତେବେଳେ କ'ଣ କହୁଛନ୍ତି, ଆଜି ମନ୍ତ୍ରୀ କହୁଛନ୍ତି ଏଇଟା ଖୋଲିବେ, ତାରିଖ ଘୋଷଣା କରୁଛନ୍ତି, କାଲି କହୁଛନ୍ତି ନାଇଁ ହେବନି, ଖୋଲା ହେବନି, ତାଙ୍କର କ'ଣ ଉଦ୍ଦେଶ୍ୟ ସେ କଥା ସାରା ଓଡ଼ିଶା ଲୋକ ବୁଝିପାରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ କୌଣସି ଠିକ୍ କଥା କରିବେ ନାହିଁ, ଠିକ୍ ବାଟରେ ଯିବେ ନାହିଁ, ସେମାନେ ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ହେଲା ସାରା ତାଙ୍କର। ଗୋଟେ ନିର୍ଦ୍ଦିଷ୍ଟ ଭାବରେ କିଛି ଉଦ୍ଦେଶ୍ୟ ଥିବ, ଭଲ ଉଦ୍ଦେଶ୍ୟ ଥିଲେ ସେ କାହିଁକି ଅରିଜିତ ପଶାୟତ ମାନ୍ୟବର ବିଚାରପତି ଜଣେ ଓଡ଼ିଶାର ଗୋଟିଏ ସୁନାମଧନ୍ୟ ଲୋକ, ତାଙ୍କୁ ହଟାଇ ଦେଇକି ତାଙ୍କର କ'ଣ ଉଦ୍ଦେଶ୍ୟ କରିଛି, ଭଲ ଉଦ୍ଦେଶ୍ୟ ଥାନ୍ତା ସେ ହଟାଇ ନଥାନ୍ତା, ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ସେ ହଟାଇ। ଆଜି ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ନାୟକ, ଯିଏକି ଆମର ଜଣେ ଦିଗ୍ଦର୍ଶକ ଏବଂ ଦଳର ଜଣେ ତାଣୁଆ ନେତା, ବିଭିନ୍ନ ବିଭାଗର ମନ୍ତ୍ରୀ ରହିଛନ୍ତି, ଓଡ଼ିଶାର ବିଭିନ୍ନ ସମସ୍ୟାକୁ ସମାଧାନ କରିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହ ସେ ଭଲ ଭାବରେ କାମ କରିଛନ୍ତି। ଜନତା ଦଳ, ବିଜୁ ଜନତା ଦଳ ଯେଉଁଭଳି ଭାବରେ ସେ କାମ କରିଛନ୍ତି, ଦୁଇଟି ଯାକ ଦଳରେ ଭଲ ଭାବରେ କାମ କରିଛନ୍ତି, ସାଧାରଣ ଲୋକଙ୍କ ସମସ୍ୟାକୁ ମଧ୍ୟ, ଓଡ଼ିଶାର ବିଭିନ୍ନ ସମସ୍ୟାକୁ ସମାଧାନ କରିଛନ୍ତି, ସେଭଳି ଜଣେ ସୁଯୋଗ୍ୟ ଟାଣୁଆ ନେତା ଆଜି ଆମ ପାଖରେ ନାହାନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ, ସେ ଆମ ପାଖରୁ ଆଜି ଚାଲିଯାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରବର୍ଗ ସମସ୍ତେ ଧୈର୍ଯ୍ୟର ସହ ଏ କଥାକୁ